ଆଜି ବଜାରକୁ ଚିକେନ୍ କିଣିବା ପାଇଁ ଯାଇଥିଲି। ଦେଖିଲି ଚିକେନ୍ ତ ନେଇଗଲି 1 କିଲୋ। ମାଉସୀ କହିଲେ, ପୁଅ ତୁ କଲିଜା ନେବୁ କି? ମୁଁ କହିଲି ଦେଇଦିଅ। ହେଲେ ସେ 50 ଟଙ୍କା ମୋତେ କଲିଜା ପାଖାପାଖି 300 ଗ୍ରାମ କଲିଜା ଦେଇଥିଲେ। ତ ମୁଁ କଲିଜା ଧରିକି ପଳେଇ ଆସିଛି, ଚିକେନ୍ କଲିଜା। ଆଜି ଚିକେନ୍ ଭଲ ରେସିପି ବନେଇବା। ପ୍ରଥମେ କଲିଜାକୁ ମୁଁ ଭଲସେ ଆସିକି ପାଣିରେ ଭଲସେ ଧୋଇ ଦେଇଛି। ତାପରେ ଗୋଟେ ଗ୍ୟାସ୍ ଅନ୍ କରିଥିଲି ମୁଁ। ଗ୍ୟାସ୍ରେ ତେଲ ଟିକେ ଦେଇକି, ତେଲ ଗରମ ହେଲା ପରେ ମୁଁ 2ଟା କଞ୍ଚା ଲଙ୍କା ଆଉ କିଛି ପିଆଜ ଦେଇକି ତାକୁ ଏବେ ଭଲସେ ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ମୁଁ ଏବେ କଞ୍ଚା ଯେଉଁ କାଟିଥିଲି ପିଆଜକୁ ପକାଇଦେଲି ତେଲ କଡ଼େଇରେ ଆଉ ତାକୁ ଭଲସେ ଭାଜୁଛି ଏବେ ମୁଁ। ଆଉ ପିଆଜଟାକୁ ଆପଣ ଭାଜିବାଟେ ଜାଣିବା ଦରକାର, ପିଆଜ ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇ ସେ ପର୍ଯ୍ୟନ୍ତ ପିଆଜକୁ ଭାଜିବା ଦରକାର। ଆପଣ ପ୍ରଥମେ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଆପଣ ଭାଜିବେ। ମିଡ଼ିୟମ୍ ଫ୍ଲେମ୍ ପାଖାପାଖି 5 ମିନିଟ୍ ଭାଜିବେ। ଆପଣ ଭାଜିଲା ପରେ ଆପଣ ଦେଖିବେ ପିଆଜ ବ୍ରାଉନ୍ କଲର୍ ଗୋଟେ ଆସିବ। ସେଇ ସମୟରେ ତାପରେ ଆପଣ ପେଷ୍ଟ ଦେବେ, ଆପଣଙ୍କ ଅଦା ରସୁଣ ପେଷ୍ଟ। ମୁଁ ଅଦା ରସୁଣ ପେଷ୍ଟଟା ଛେଞ୍ଚିକି ଦେଇଛି ହେମଦସ୍ତାରେ। ଆପଣ ଗ୍ରାଇଣ୍ଡର ବି ଦେଇପାରିବେ, ଛେଞ୍ଚିକି ବି ଦେଇପାରିବେ। ବଟ୍ ଛେଞ୍ଚିକି ଦେଲେ ତାର ଟିକେ ଅଲଗା ତାର ଗୋଟେ ସ୍ମେଲ୍ ପଳେଇ ଆସେ। ଗ୍ରାଇଣ୍ଡର ହେଲେ କ'ଣ ହେବ, ଆପଣଙ୍କର ମିକ୍ସିରେ ପଡ଼ୁଛି, ସିଏ ଗରମ ହେଇଯାଉଛି ସବୁଦିନ, ତାର ସ୍ମେଲ୍ଟା ସେଠି ଏତେ ମିଳିପାରୁନାହିଁ। ତାପରେ ଗୋଟେ ଟମାଟୋ ନେଇଥିଲି, ଟମାଟୋ ମୁଁ ଛୋଟ ଛୋଟ ପିସ୍ କାଟିଥିଲି। ତାପରେ ଦେଇକି ତାକୁ ଏବେ ମୁଁ ଭଲସେ କଷି ଦେଇଛି ଟିକେ। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ମୋର ରହିଛି ଜିରା ଗୁଣ୍ଡ, ଆଉ ହାଫ୍ ଚାମଚ ମୋର ରହିଛି ଧନିଆ ଗୁଣ୍ଡ, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଅର୍ ହାଫ୍ ଚାମଚ ମୁଁ ଲୁଣ ଦେଇକି ଆଉ ଟିକେ ପାଣି ଦେଇକି ମସଲାକୁ ଭଲସେ ମୁଁ ଏବେ କଷୁଛି। ଦେଖନ୍ତୁ, ମୁଁ ଏବେ ଲୁଣ ହାଫ୍ ଚାମଚ ପକାଇଦେଲି, ହଳଦୀ ଟିକେ ବି ହାଫ୍ ଚାମଚ ପକାଇଦେଲି ଆପଣଙ୍କର। ତାପରେ ଟିକେ କ'ଣ କରିବେ ନା, ଟିକେ ପାଣି ଦେଇକି ମସଲାକୁ ଆପଣମାନେ ଭଲସେ କଷିବେ। ମସଲା ଯେତେ ସୁନ୍ଦର କରିକି ମସଲାର ମାନେ ଆପଣଙ୍କର ସେଇ ହଳଦୀ ଲଙ୍କାଗୁଣ୍ଡର ସ୍ମେଲ୍ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ମସଲା କଷିବେ। ତାପରେ ମୁଁ ନେଇଛି ଟିକେ ଆପଣଙ୍କର ଚିକେନ୍ ମସଲା, ଟିକେ ହାଫ୍ ଚାମଚ ପାଖାପାଖି 1 ଚାମଚ ଚିକେନ୍ ମସଲା ଦେଇଛି। ତାକୁ ବି ଟିକେ ପାଣି ଦେଇକି ଭଲସେ କଷିବେ। ଦେଖନ୍ତୁ, ମୋର ଏ ମସଲାରୁ କ'ଣ ହେଲା ନା, ଟିକେ ତେଲ ଅଂଶ ବାହାରି ଆସିଲାନି। ତ ଏଇଟା ଆପଣଙ୍କୁ ଉପଯୁକ୍ତ ସମୟ, ଯେଉଁଟାକି କ'ଣ ବି ଜିନିଷ, ଚିକେନ୍ ହେଉ, ମଟନ୍ ହେଉ, କିଛି ଜିନିଷ ପକାଇବା ପାଇଁ। ଏବେ ମୁଁ ଯେଉଁ କଲିଜା ଆଣିଥିଲି, କଲିଜା ଖାଲି ଧୋଇକି ରଖିଥିଲି, ତାକୁ କିଛି ଲୁଣ ହଳଦୀ ଦେଇନଥିଲେ, ଆଉ କିଛି ଦେବେ ନାହିଁ। ଏବେ ଜଷ୍ଟ ଟିକେ ଆଉ ହାଫ୍ ଚାମଚ ପାଖାପାଖି ଲୁଣ ଦେବେ। ଲୁଣ ଦେଇକି କଲିଜାକୁ ମସଲା ସହିତ ଭଲସେ ମିକ୍ସିଂ କରିବେ। ଦେଖନ୍ତୁ, ମୁଁ ଏବେ ହାଫ୍ ଚାମଚ ପାଖାପାଖି ଲୁଣ ଦେଇଛି। ଲୁଣ ଦେଇକି ଏବେ କ'ଣ କରୁଛି ନା, ମସଲା ସହିତ ଭଲସେ ଏବେ ମୁଁ ତାକୁ ମିକ୍ସିଂ କରିବି। ଦେଖନ୍ତୁ, ମୁଁ ଏବେ ଭଲସେ ମସଲା ସହିତ କଲିଜାକୁ ମିକ୍ସିଂ କରୁଛି। ଗୋଟେ ନୂଆ ରେସିପି କଲିଜା ଗୋଟେ, ଆପଣଙ୍କର ଘରେ ଥରେ ଆସିକି ଘରେ ଟ୍ରାଏ କରନ୍ତୁ। ମାନେ ଚିକେନ୍ ସହିତ ତ କଲିଜା ଖାଇଛନ୍ତି, କିନ୍ତୁ କଲିଜା ଖାଲି ଆପଣ ଖାଇନଥିବେ କେବେ। ତ ଏ ପ୍ରଥମ ଥର ଦେଖନ୍ତୁ, ବେଶୀ ପଇସା ନେଇ ଆପଣ କରିପାରିବେ ଆରାମସେ। ଦେଖନ୍ତୁ, ମୁଁ ଏବେ ମସଲା ସହିତ କଲିଜା ଭଲସେ ମିଶାଇ ଦେଇଛି। ତାପରେ ଟିକେ ପାଣି ଦେଇକି କଲିଜାକୁ ମୁଁ ଏବେ ତାକୁ ଟିକେ ବଏଲ୍ କରିବି ଭଲସେ। ଦେଖନ୍ତୁ, ମୁଁ ତା ଢାଙ୍କଣା ଦେଇଦେଇଛି ଏବେ। ମୁଁ ଦେଖନ୍ତୁ, ଏବେ ପାଖାପାଖି ମିଡ଼ିୟମ୍ ଫ୍ଲେମ୍, ତାକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ କରିବେ। ଏବେ ଦେଖନ୍ତୁ, ମୋର ପାଖାପାଖି 7 ମିନିଟ୍ ହେଇଛି। ମୁଁ ଜଷ୍ଟ ଟିକେ ଟିକେ ପାଣି ଅଂଶ ବାହାରି ଆସୁଛି ଟିକେ ଟିକେ କରିକି। ତ ଜଷ୍ଟ ମୁଁ ଚେକିଂ କରୁଥିଲି ଟିକେ। ଏବେ ଦେଖନ୍ତୁ, ଆଉ ଥରେ ତାକୁ ମୁଁ ଢାଙ୍କା ଦେଇଦେଇଛି ଏବେ। ଏବେ କିନ୍ତୁ ମୋର ପାଖାପାଖି 12-14 ମିନିଟ୍ ହେଇଯାଇଛି। ଏବେ ପୁରା ମୋର କଲିଜା ରେଡ଼ି ହେଇଯାଇଛି, ମାନେ ପୁରା ବଏଲ୍ ହେଇଯାଇଛି ପୁରା ପାଖାପାଖି। ତ ଏବେ ମୁଁ କ'ଣ କରିବି ନା, ଟିକେ ଧନିଆ ପତ୍ର ଆଉ ଆପଣ ଯଦି ପକାଇ ପାରିବେ ଟିକେ ଗରମ ମସଲା। ମୁଁ ଗରମ ମସଲା ଦେଉନାହିଁ, ମୁଁ ଧନିଆ ପତ୍ର ଦେଇକି ରେଡ଼ି କରିଦେଇଛି କଲିଜା। ଏବେ ଆପଣମାନେ ଭଲସେ ଖାଇପାରିବେ। ଶିବା ରୋଷେଇକି ଆପଣମାନେ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ଦେଇଦେଇଛି। ଏବେ ଧନିଆ ପତ୍ର ଦେଇକି ମୋର କଲିଜା ରେଡ଼ି ହେଇଯାଇଛି। ଏବେ ପୁରା ଆପଣ ଜଷ୍ଟ ଏଇଟା ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ। ଶିବା ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍ देखने के लिए ଧନ୍ୟବାଦ।